ନମସ୍କାର, ମୋ ନାଁ ସନାତନ ବେହେରା। ମୁଁ ବିଜୁ ଜନତା ଦଳର 15 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋ ଜିଲ୍ଲା ପରିସର ସୀମା ଭିତରେ କାଇଁଜପୁର ପଞ୍ଚାୟତ, ପାଳିବନ୍ଧ ପଞ୍ଚାୟତ, ହୁମା ପଞ୍ଚାୟତ, ସୁବିଳିଆ ପଞ୍ଚାୟତ, ରାମଗଡ଼ ପଞ୍ଚାୟତ, ଜେଆରଜିପୁର ପଞ୍ଚାୟତ ଏବଂ ସାନରାମଚନ୍ଦ୍ରପୁର ପଞ୍ଚାୟତ। ଏ 7ଟି ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବିଜୁ ଜନତା ଦଳ ଶଙ୍ଖଚିହ୍ନରେ ମୋହର ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଏବଂ ଜୟ ନବୀନ, ଜୟ ବିଜେଡ଼ି।